ଅନ୍ୟ ରାଜ୍ୟରେ ଲକ୍ଡାଉନ୍ ଯୋଗୁଁ ଗାଁ ମୁହାଁ ପ୍ରବାସୀ। ମାଲକାନଗିରି ସୀମା ଦେଇ ଆନ୍ଧ୍ର ଓ ଛତିଶଗଡ଼ରୁ ଆସୁଛନ୍ତି ଲୋକେ। ଚାଲି ଚାଲି ଓ ଅଧିକ ଟଙ୍କାର ଗାଡ଼ି ଭଡ଼ା କରି ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି। କରୋନାର ଦ୍ୱିତୀୟ ଲହର ଯୋଗୁଁ ପ୍ରାୟ ସବୁ ରାଜ୍ୟରେ ଲକ୍ଡାଉନ୍ ଓ ସଟ୍ଡାଉନ୍। କଟକଣା ଯୋଗୁଁ ଜୀବିକା ହରାଇଲେଣି ଅନେକ, କାମଧନ୍ଦା ନ ପାଇ ଏବେ ଘର ମୁହାଁ ପ୍ରବାସୀ। ମାଲକାନଗିରି ସୀମା ଦେଇ ନିଜ ନିଜ ଗାଁକୁ ଆସୁଛନ୍ତି ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ କାମ କରୁଥିବା ଅନେକ ଲୋକେ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କେହି କେହି ଚାଲି ଚାଲି ଆସୁଛନ୍ତି ତ ଆଉ କେହି ଅଧିକରୁ ଅଧିକ ଗାଡ଼ି ଭଡ଼ା ଦେଇ ମାଲକାନଗିରି ସୀମାରେ ପହଞ୍ଚୁଛନ୍ତି। ଆମେ ଆସୁଥିଲୁ ଆଜ୍ଞା 9 ଜଣ ଚାଲି ଚାଲି, 3 ଦିନ ହେଲା ଖାନା ପିନା ନାହିଁ, ଛୁଆ ପିଲା ଧରିକି ଆସୁଛୁ, ଖାଲି ପାଣି ଧରିକରି ପିଇ ଆସୁଛୁ। ଆର ଏଥିରେ ଆସିଲୁ ଦେଶାଂଶାବାଦ ଆଗରେ, ଫେର ଏଠାରେ ଅଟୋ ମିଳିଲା, ଅଟୋ ବ୍ୟବସ୍ଥା କରି ସେ ଅଟୋବାଲା ଆଣିକି ଏଠାରେ ଛାଡ଼ିଲା। ଆମେ ତେଲେଙ୍ଗାନା ହାଇଦ୍ରାବାଦ ଏଇଠୁ ବନେ ଯାଇଥିଲୁ, ସେଇଠୁ ବନେ ଯାଇଥିଲୁ, ସେଇଟା ଆଜି ଠେଙ୍ଗା ବାଡ଼ି କରିଲା ଆଉ ପିଟି ମାରି ପକେଇଲା। ଆମେ ଚାଲି ଚାଲି ସମସ୍ତେ ପଳେଇ ଆସିଲୁ, ଯାଇଥିଲୁ କାମ କରିବାକୁ, ସେଇଠି କାମ କଲୁ, ସେଇଠି ପଇସାପତ୍ର ବି ଭଲସେ ଦେଲାନି, କିଛି ନାହିଁ ଖାଇବାକୁ ବି କିଛି ହେଲାନି। ସେଆଡ଼ୁ ଆସୁ ଆସୁ ବି ଆମକୁ ବସ୍ ଫସ୍ କିଛି ନାହିଁ, ଆମେ ଅଟୋରେ ଆସିଛ, କରିବା ପଇସା ବି ଦେଇନି ସେ ଆମକୁ। ଆଉ ସେ କହିଲା ତୁମର କିଛି ପଇସାପତ୍ର ନାହିଁ, କିଛି ନାହିଁ, ତୁମେ ସେଠୁ ତୁମେ ସିଧା ଖାଲି ହାତରେ ପଳାଅ। ତ ଆମେ କେମିତି ଏଇ ଅବସ୍ଥାରେ ପଳେଇ ଆସୁ। ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ଲାଗିଛି ମାଲକାନଗିରି ସୀମା, ଏଥିପାଇଁ ନିଜ ଘରକୁ ଫେରିବାକୁ ଏହି ରାସ୍ତା ଆପଣାଇଛନ୍ତି ପ୍ରବାସୀ। ମାଲକାନଗିରି ସମେତ ଅନ୍ୟ ଜିଲ୍ଲାର ଶହ ଶହ ପ୍ରବାସୀ ମୋଟୁ ଦେଇ ଆସୁଛନ୍ତି। ଲକ୍ଡାଉନ୍ ସମୟରେ ଘରକୁ ଫେରିବାକୁ ସରକାର କୌଣସି ବ୍ୟବସ୍ଥା କରିବାକୁ ପ୍ରବାସୀ ଅନୁରୋଧ କରିଛନ୍ତି। ସେପଟେ ମାଲକାନଗିରି ସୀମାରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି, ପ୍ରବାସୀଙ୍କ ସମସ୍ତ ତଥ୍ୟ ସଂଗ୍ରହ ସହ ଯାନବାହନକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଜି ସୁଦ୍ଧା 15,800ରୁ ଅଧିକ ପ୍ରବାସୀ ଆମର ମୋଟୁ ବିସିପି ଦେଇ ପ୍ରବେଶ କରିଛନ୍ତି। ଆଉ ମାଲକାନଗିରି ଜିଲ୍ଲାର 7,600ରୁ ଅଧିକ ଏବଂ ଅନ୍ୟ ଜିଲ୍ଲାମାନଙ୍କର 7,000 ଏବଂ ଅନ୍ୟ ରାଜ୍ୟର ମଧ୍ୟ 1,000ରୁ ଅଧିକ ପ୍ରବାସୀ ଆମର ମୋଟୁ ବିସିପି ଦେଇ ପ୍ରବେଶ କରିଛନ୍ତି। ସମସ୍ତଙ୍କୁ ନିଜର ବ୍ଲକ ହେଡ଼କ୍ୱାର୍ଟରକୁ ପଠାଇବା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ସରକାରଙ୍କ ତରଫରୁ ଫ୍ରିରେ ଗାଡ଼ିର ବ୍ୟବସ୍ଥା ଅଛି, ଆଉ ଯେଉଁମାନେ ରାତିରେ ରହିଯାଉଛନ୍ତି ସେମାନଙ୍କ ପାଇଁ ଆମେ ଟ୍ରାନଜିଟ୍ ସେଣ୍ଟର ମଧ୍ୟ କରିଛୁ। ଟ୍ରାନଜିଟ୍ ସେଣ୍ଟରରେ ସେମାନେ ରହୁଛନ୍ତି ଏବଂ ସେଠାରେ ସେମାନଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି ଟ୍ରାନଜିଟ୍ ସେଣ୍ଟରରେ। ଆପଣ ଦେଖୁଛନ୍ତି ଏଇଟା ମୋଟୁ ବିସିପି ରହିଛି ବର୍ଡ଼ର ଚେକିଂ ପୋଷ୍ଟ। ଏଇ ଚେକିଂ ପୋଷ୍ଟ ନେଇକି ଦକ୍ଷିଣ ଆମର ରାଜ୍ୟରୁ, ଆନ୍ଧ୍ରରୁ, ତେଲେଙ୍ଗାନାରୁ, ତାମିଲନାଡ଼ୁରୁ ମାନେ ଓଡ଼ିଆ ପ୍ରବାସୀମାନେ ସେମାନେ ଘରକୁ ଫେରୁଛନ୍ତି ଯେଉଁ ଲକ୍ଡାଉନ୍ ହେବା ଦ୍ୱାରା। ତ ଏଠି ଆମେ ପୋଲିସ ତରଫରୁ ଚେକିଂ କରାଯାଉଛି, ତାଙ୍କୁ ଏଠି ଚେକିଂ କରିକି ତାଙ୍କର ରେଜିଷ୍ଟ୍ରେସନ ହେଉଛି, ପ୍ରଶାସନ ତରଫରୁ ତାଙ୍କୁ ଏଠି ତାଙ୍କର ମାନେ ରେଜିଷ୍ଟ୍ରେସନ ହେଲା ପରେ କନ୍ସର୍ନ ଜିଲ୍ଲାମାନଙ୍କୁ ତାଙ୍କୁ ବିଭିନ୍ନ ବସ୍ରେ ତାକୁ ଯେଉଁ ଅଛି ତାଙ୍କୁ ଛଡ଼ାଯାଉଛି। ଏଠୁ ମାଲକାନଗିରି ଯେଉଁମାନେ ଅଛନ୍ତି ତାଙ୍କୁ ଟେଷ୍ଟିଂ ମଧ୍ୟ କରାଯାଉଛି, ଆଉ ଯେଉଁମାନେ ପଜିଟିଭ୍ ଆସୁଛନ୍ତି କ୍ୱାରେଣ୍ଟାଇନ୍ ରଖାଯାଉଛି। ଲକ୍ଡାଉନ୍ ଓ ସଟ୍ଡାଉନ୍ ପାଇଁ ଘର ବହୁଡ଼ା ପ୍ରବାସୀ ଏବେ ରୋଜଗାର ନଥିବାରୁ କିପରି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ, ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।